ନମସ୍କାର, ମାମାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବ୍ରେଡ଼ର ବହୁତ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ମୁଁ ଆଜି ବ୍ରେଡ଼ର ଏପରି ଏକ ସହଜିଆ ଓ ସୁଆଦିଆ ଆଇଟମ୍ କରିବି, ଯାହାକି ଆପଣମାନେ ଖାଇ ନଥିବେ। ଆସନ୍ତୁ ତେବେ ଆରମ୍ଭ କରିବା ଆଜିର ବ୍ରେଡ଼ ଭୁଜିଆ। ସର୍ବପ୍ରଥମେ ମୁଁ ଏଠାରେ କେତୋଟି ବ୍ରେଡ଼କୁ ସମାନ ଭାବରେ ସ୍କୋୟାର କରିକି କାଟିଛି। ଏହାପରେ ସିଝା ଅଣ୍ଡା ଏବଂ ଆଳୁକୁ ମଧ୍ୟ ଛୋଟ ଛୋଟ କରି କାଟି ଦେଉଛି। ମୁଁ ଏଠାରେ ଗୋଟିଏ ମିଡିୟମ ସାଇଜର ବ୍ରେଡ୍, ଦୁଇଟି ଅଣ୍ଡା ଏବଂ ତିନୋଟି ଆଳୁ ନେଇଛି। ଏହିପରି ଅଣ୍ଡା ଓ ଆଳୁକୁ କାଟି ସାରିବା ପରେ ମୁଁ ଏଠାରେ ପିଆଜ, ଲଙ୍କା ଓ ବିଲାତିକୁ ମଧ୍ୟ କାଟି ଦେଇଛି। କଟାକଟି କାମ ସରିବା ପରେ ଗ୍ୟାସରେ କଡ଼େଇ ବସାଇ ସେଥିରେ ବଟର ପକାଇ କାଟି ରଖିଥିବା ବ୍ରେଡକୁ ପକାଇ ଭାଜୁଛି। ବ୍ରେଡ୍ ଭାଜି ହୋଇଗଲେ ଏହାକୁ କାଢ଼ି ସେଇ କଡ଼େଇରେ ଟିକେ ତେଲ ଦେଇ ଆଳୁକୁ ହଳଦୀ, ଲୁଣ ଓ ଲଙ୍କା ଗୁଣ୍ଡ ଦେଇ ଭାଜିଦେବା। ଅଣ୍ଡାକୁ ମଧ୍ୟ ସେହିପରି ଭାଜିବା। ଯଦି ଆପଣମାନେ ନନଭେଜ୍ ନ ଖାଇବେ, ତେବେ ଅଣ୍ଡା ବଦଳରେ ଅନ୍ୟ ପରିବା ମଧ୍ୟ ଦେଇପାରିବେ। ଅଣ୍ଡା ଓ ଆଳୁ ଏହିପରି ଭାବେ ଭଲରେ ଭାଜି ହୋଇ ସାରିଲା ପରେ କଡ଼େଇରେ ବଟର ପକାଇ କାଟି ରଖିଥିବା ପିଆଜ, ବିଲାତି ଓ ଲଙ୍କାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଓ ଲଙ୍କାଗୁଣ୍ଡ ଦେଇ ଭଲରେ ଭାଜିବା। ଏହା ଏକ ଅତି ସହଜିଆ ସ୍ନାକ୍ ଆଇଟମ୍। ଘରେ ଯଦି ବ୍ରେଡ୍ ଥିବ ଏବଂ କିଏ ଗେଷ୍ଟ ଆସିଥିବେ, ତେବେ ଏହି ଆଇଟମ୍ ଅତି ଶୀଘ୍ର ବନାଯାଇ ଦିଆଯାଇପାରିବ। ପିଆଜ ନଇଁଗଲା ପରେ ସେହି ପିଆଜ ଭଜାରେ ପୂର୍ବରୁ ଭଜା ହୋଇ ରହିଥିବା ଅଣ୍ଡା ଓ ଆଳୁକୁ ମଧ୍ୟ ଦେଇଦେବା ଏବଂ ତାପରେ ବ୍ରେଡକୁ ପକାଇ ମିକ୍ସ କରିଦେବା। ଶେଷରେ ଗୋଲମରିଚ ଗୁଣ୍ଡ ପକାଇ ସର୍ଭ କରିବା ଗରମା ଗରମ ବ୍ରେଡ୍ ଭୁଜିଆ। ବ୍ରେଡ୍ର ଏପରି ଭୁଜିଆ ଘରେ କରି ଖାଇବେ ଓ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏହିପରି ଅନେକ ନୂଆ ନୂଆ ଆଇଟମ୍ ଶିଖିବା ପାଇଁ ମୋ ସହିତ ଯୋଡ଼ି ହୋଇ ରହିବେ। ତେଣୁ ଏହା କିପରି ଲାଗିଲା, ଏହା ମୋତେ ନିଶ୍ଚୟ ଜଣାଇବେ। ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରହିଲି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। Bye bye.